ନମସ୍କାର। ଆଜି ମଙ୍ଗଳବାର ସ୍ପେଶାଲରେ ଭାବିଲି ଟିକେ ଦହି କୋବି ପ୍ରସ୍ତୁତ କରିବି। ଏବେ ନୂଆ ନୂଆ କୋବି ଗୁଡ଼ା ବହୁତ ମିଠା ଲାଗୁଛି, ତେଣୁ କୋବିରେ ଯାହା ରେସିପି ପ୍ରସ୍ତୁତ କରି ଖାଇହେବ। ଟିକେ ପୁରୁଣା ହେଇଗଲା ପରେ ତା ଦେହରୁ ଟିକେ ଅଲଗା ପ୍ରକାର ସ୍ମେଲ୍ ଆସେ, ଆଉ ତାକୁ କେବଳ ଚିଲି କୋବି କିମ୍ବା କୋବି ପକୋଡ଼ା କରି ଖାଇବାକୁ ଭଲ ଲାଗିବ। ତେଣୁ ସେଥିପାଇଁ ମସଲା ପ୍ରସ୍ତୁତ କରିଥିଲି କିଛି ପମ୍ପକିନ୍ ସିଡ୍ସ ପ୍ରୋସେସ୍ ବାଲା, ଯେଉଁଟା ପ୍ୟାକେଟ୍ରେ ମିଳେ, ଆଉ ତା ଦେହରେ ଖସା, ଶୁଖିଲା ଲଙ୍କା, ପିଆଜ। ତାପରେ ଆଳୁକୁ ଦୁଇ ଦୁଇ ଖଣ୍ଡ କର କାଟି ତାକୁ ତେଲରେ ଭଲ ଭାବରେ ଭାଜି ନେଇଥିଲି, ଢାଙ୍କି ଢାଙ୍କି ଭାଜିଥିଲି, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ତାପରେ କିଛି କୋବିକୁ କାଟି ଭଲ ଭାବରେ ଧୋଇ ଏଇ ଆଳୁ ସହିତ ଫ୍ରାଏ କରିନେଇଥିଲି। କୋବିଟା ତ ବହୁତ ଜଲ୍ଦି ଏବେ ସିଝି ଯାଉଛି, ତେଣୁ ତାକୁ ବେଶୀ ଢାଙ୍କିବା ଦରକାର ନାହିଁ। ଅଳ୍ପ ଟିକେ ଆଳୁରେ ଫ୍ରାଏ କରିନେଇଥିଲି। ତାପରେ ଗୋଟେ କଡ଼େଇରେ ତେଲ ଦେଇ, ସେଇ ମସଲାକୁ ଦେଇ, ତା ଦେହରେ ଲୁଣ ହଳଦୀ ଦେଇ ଭଲ ଭାବରେ କଷି ନେଇଥିଲି। କଷି ସାରିଲା ପରେ ଟେକ୍ସଚରଟା ଏଇପରି ଭାବରେ ଆସିଥିଲା। ତା ଦେହରେ ସେଇ ଯେଉଁ ଭଜା କୋବି ଆଉ ଆଳୁକୁ ଛାଡ଼ି ଦେଇ ଆଉ ଟିକେ କଷି ନେଇଥିଲି। ଆପଣମାନେ ଦହି କୋବି କେମିତି ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ୟା ଦେହରେ ବିଲାତି ଦେଇନଥିଲି, ଦହି ଦେବି ବୋଲି ବିଲାତି ଦେଇନଥିଲି। ଦହିଟା ବି ବେଶୀ ଖଟା ହେଇନଥିଲା, ବହୁତ ଅଳ୍ପ ମାନେ ଖଟା ଥିଲା। ଏହିପରି ଭାବରେ କଷି ସାରିଲା ପରେ ମୁଁ ତା ଦେହରେ ଅଳ୍ପ ପାଣି ଦେଇ ଦେଇଥିଲି। ଆପଣ ଏଇ ଆଇଟମଟିକୁ ପରଟା କିମ୍ବା ପୁରୀ ସହିତ ଖାଇବେ, ବହୁତ ଭଲ ଲାଗିବ। କଷି ସାରିଲା ପରେ ପାଣି ଦେଇ ଦେଇଥିଲି, ଆଉ ପାଣିଟା ଗପ ଗପକି ଯେତେବେଳେ ଫୁଟି ଆସିଲା, ସେତେବେଳେ ଚୁଲିକୁ ସିମ୍ କରିକି ମୁଁ ଏଇ ଯେଉଁ ଦହି ରଖିଥିଲି, ଦହିକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ଏଇ ତରକାରୀରେ ଢାଳି ଦେଇଥିଲି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭାବରେ ଢାଳି ଦେଇଥିଲି, ଆଉ ଦହି ଢାଳି ସାରିଲା ପରେ ବେଶୀ ସମୟ ଚୁଲିକୁ ଅନ୍ କରିନଥିଲି। 2ରୁ 3 ସେକେଣ୍ଡ ପରେ ଚୁଲିକୁ ଅଫ୍ କରିଦେଇଥିଲି। ଏହିପରି ଭାବରେ ପ୍ରସ୍ତୁତ ହେଇଯାଇଥିଲା ଦହି କୋବି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ଟିକେ ରାଗ ରାଗ ହେଇଥିଲା। ଆଉ ତା ସହିତ ପ୍ରସ୍ତୁତ କରିଥିଲି, ଯେହେତୁ କୋବି ଆଉ ଆଳୁଟାକୁ ଟିକେ ମସଲା ହେଇଥିଲା, ତା ସହିତ ସିମ୍ପଲ୍ ପପେୟା ସନ୍ତୁଳା କରିଥିଲି। ମଙ୍ଗଳବାର ବି ଥିଲା, ପପେୟା ସନ୍ତୁଳା କରିଥିଲି। ପପେୟାରେ ଛୋଟ ଛୋଟ କାଟି ତା ଦେହରେ ଆଳୁ ଦେଇ ଦେଇଥିଲି, ଗୋଟେ ଛୋଟ ଆଳୁ ଦେଇଥିଲି, ଆଉ ଅଳ୍ପ କିଛି ପିଆଜ, 2-3 କୋଲା ରସୁଣ ଦେଇ, ଶୁଖିଲା ଲଙ୍କା ଟିକେ ଦେଇକି ତାକୁ ଭଲ ଭାବରେ ଢାଙ୍କିକି ଫ୍ରାଏ କରିନେଇଥିଲି। ପ୍ରସ୍ତୁତ ହେଇଥିଲା ମୋର ମଙ୍ଗଳବାରର ରେସିପି। ଆପଣମାନେ ମଙ୍ଗଳବାରରେ କ'ଣ କରନ୍ତି, କ'ଣ ରେସିପି ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।